ପାଇଥିଲୁ। ଆଗ 300 ପାଉଥିଲୁ, ତାପରେ 500 ପାଇଲୁ, ତାପରେ ନବୀନ ବାବୁ 1000 କଲେ। ବହୁତ ଖୁସିରେ ରହିଥିଲୁ। ଚାଉଳ ମୁଠିଏ ଦଉଥିଲେ, ଆମର ଭଲ ଦେଖୁଥିଲେ ସବୁ। ଆମେ ନବୀନ ବାବୁ ଆମର ଦିଅନ୍ତା ଠାକୁର। ଏ ମୁଦି ଆଇଲା ଯେ ଆମକୁ କୁଦି ପକେଇଲା। ମୁଦି ଆଇଲା ଆମକୁ କୁଦି ପକେଇଲା। ତୁ ତ ରହିଲୁ ଆଡେ ଦିଲ୍ଲୀରେ, ଆମ ଖବର ବୁଝିବ କିଏ? ତୁ କାହିଁକି ଏମିତି ଗୋଟେ ମିଶିନି ବସେଇଲୁ? ଆମେ ବିଜେଡିରେ ଭୋଟ ଦେଲୁ, ଯାଇକି ବିଜେପିରେ ପାଉଛି। ଏତେ ତୁ ସାଇଡ ବେଲା କଣ ପାଇଁ ହେଲୁ କହିଲୁ? ମିଛଟା ଖାଲି କହିଲୁ, ମିଛୁ ଆଇଲୁ। ଏତେ ଲୋକଙ୍କ ନୁହ ତୋ ଉପରେ ପଡିବ। କାନ୍ଦୁଛନ୍ତି, ନବୀନ ଝୁରି ହଉଛନ୍ତି। ଗାଡି ଆମେ 80 ବର୍ଷ, ତୁ ଗୋଟେ ଜାତକ ରଖିଛୁ, ଆମର 80 ବର୍ଷର ଜାତକ ରଖିଛୁ କି? 80 ବର୍ଷ ହେଲେ ଦବୁ 3000 ଟଙ୍କା। ତ 3000 ଟଙ୍କା ଖାଇକି ଆମେ ବଞ୍ଚିବୁ ନୁହଁ? ଆମକୁ ଘର ଟିକେ ଦଉନୁ, ଆମେ ଗରିବ ଲୋକ। ଆଉ ଆମକୁ ବସ୍ତିରେ ଆମର ପାଣି କଣ ହେଲା ଟିକେ ଦେଖା ଦେଖି କରୁନୁ। ତୁ ତ ଦିଲ୍ଲୀରେ ରହିଲୁ, ଆମକୁ ଏଠି କିଏ ଦେଖିବ? ମୋହନ ମାଝୀ, ତମେ ଆମ ନବୀନ ବାବୁକୁ ଖତେଇ ହଉଛ। ମୋହନ ମାଝୀ ଚାଲି ଚାଲି ଯାଉଛି। ଆରେ ସେ ଚାଲିବା ଲୋକଟା ଚାଲିବ। ଆମର ତ ନବୀନ ବାବୁ ରାଜା ଲୋକ। ଆମର ତ 50 କାର ଭିତରେ ଆମ ନବୀନ ବାବୁ ଆସିବେ। ଲୋକ ଯେ ଦେଖିବାକୁ କୋଟି ଲୋକ ନବୀନ ବାବୁକୁ ଦେଖିବେ ବୋଲି ଦେଖି ପାରନ୍ତିନି। ଆଉ ତୁ ଗୋଟେ ମୋହନ ମାଝୀ ଦେଖେଇଦେଲୁ। ମୋହନ ମାଝୀ ଦେଖେଇଦେଲୁ। 80 ବର୍ଷ ହେଲେ ଆମକୁ ଭତ୍ତା ଦବ। 80 ବର୍ଷ କୋଉଠି, ଆମେ କୋଉଠି? କି ଭତ୍ତା? ଆମେ ମଲେ ଆଉ ଆମକୁ ଭତ୍ତା ଦବ ତମେ? ମଲେ ଆମକୁ ତମେ ଭତ୍ତା ଦବ କି? ଆଉ ତମେ 80 ବର୍ଷ ହେଲେ ଭତ୍ତା ଦବୁ। ଆଗ କି ଲୋଭ ଦେଖେଇଦେଲ ଆମ 3000 3500। କି ଲୋଭ ଦେଖେଇଲ ତମେ?